ଅଛନ୍ତି ସାର୍। ଆମେ ମେମ୍ବର ସବୁ ପାଞ୍ଚ ଜଣ, ପାଞ୍ଚ ଜଣରେ ପାଞ୍ଚ ଜଣର 100ଟା 5000 ନେଇଛି, ଆଉ ବାକି ବରହମପୁରର କେତେ ଲୋକର ବି 100 ନେଇଛି, ଯେତେ ଲୋକ ମେମ୍ବର ହୋଇଛନ୍ତି, ଆଉ ସେମାନେ 1000 କହିଲେ ସେମାନେ ଦେଇନାହାନ୍ତି, ଆଉ କାମର ପଇସା ମୋର ଟୋଟାଲି ଦେଇନାହାନ୍ତି। 7 ମାସ ହେଲା। ତାଙ୍କେ 1000 ନେଇଯାଇଛନ୍ତି, ଆଉ 1000 ନେଇଛନ୍ତି ମୋଠୁ, ଆଉ ଆମ ଗାଁରୁ ଆଗେ 100 ନେଇଛନ୍ତି, ନାରାୟଣପୁରରୁ ଗୋଟେ 20 ନେଇଛନ୍ତି, ଗୋଟେ 25 ନେଇଛନ୍ତି, ଗୋଟେ 30 ନେଇଛନ୍ତି। କଲସ ଦେବା ପାଇଁ ସାମାନ ସଳିତା ଆଉ ଜିରା ସୋରିଷ ଦେବା ପାଇଁ ଶିକା ଅନୁଚ୍ଛେଦ ଦ୍ୱାରା ଆମ ଗାଁ କଂସାମାରି। ସାର୍, ଘର ଚଳେଇବା ଲାଗି ସ୍ତ୍ରୀ ଲୋକମାନେ ବହୁତ କଷ୍ଟ କରୁଛ, କିନ୍ତୁ ଘରେ ବସି ବିନା ତାରେ ବିନା କାମ କରିକିରି ପଇସା ପାଇପାରିବେ, ସହଜ ସରଳ ଉପାୟରେ ଘରେ ବସିକିରି ବହୁତ ଟଙ୍କା ରୋଜଗାର କରିବେ, ମିନିମମ 10,000 ରୋଜଗାର କରିବେ ବୋଲି କହିଛନ୍ତି। ସବୁ ଫ୍ରି, ସବୁ ଲୋନ୍, ଲୋନ୍ ଇଣ୍ଟରେଷ୍ଟ ନାହିଁ, କେଉଁଥିରେ କିଛି ଇଣ୍ଟରେଷ୍ଟ ନାହିଁ, ବାଇକ୍ ଦିଆହେବ, ଲୋନ୍ରେ ଦିଆହେବ, ଇଣ୍ଟରେଷ୍ଟ ନାହିଁ, ସବୁ 1100 ଆଣିଛନ୍ତି। 50 ମେମ୍ବର ଥିଲେ, ସମସ୍ତଙ୍କର 10 ନେଇଛନ୍ତି 1100 ଲେଖା। ହଁ, ଆମେ ଥାନାକୁ ଆସୁଛୁ ତାକୁ ଧରିବା ପାଇଁ, ସାର୍ଙ୍କୁ କହିବୁ, ଧରିକି ନେଇକି ଆସୁଛୁ। ହଁ, ପାଟପୁରରେ ଦିଆହେଇଛି ଆନାରେ, ହଁ ପାଟପୁରରେ ଦିଆହେଇଛି, କିନ୍ତୁ ମ୍ୟାଡ଼ାମ ସେ ତାଙ୍କର ଅବହେଳା ଯୋଗୁଁ ଆକୁ ଧରିପାରିନାହାନ୍ତି। ଆଜି ଆସିଥିଲୁ ଆମେ, ମେଡ଼ି ବରହମପୁର ଆସିଥିଲୁ, ଦେଖିଲାରୁ ଧରିକି ଟୁଲୁ ଭାଇଙ୍କୁ ସାହାଯ୍ୟରେ ଆମେ ଧରିଛୁ ଆଜି। ପୂର୍ବରେ ଆଜ୍ଞା ପାଟପୁର ଯାଇଥିଲୁ, ପାଟପୁରରେ ତାକୁ ଧରିଲୁ, କିନ୍ତୁ ସେ ମାନିଲା, କମ୍ପ୍ରମାଇଜ୍ ହେଲା, ପଇସା ଦେଇଦେବି ବୋଲି, କିନ୍ତୁ କିଛି ପଛରେ ପୁଣି କଲ୍ କରିକି କହିଲେ ନାହିଁ ଆମେ କିଛି ପଇସା ଦେବାକୁ ନାହିଁ, ଦେବିନି ବୋଲି ମନା କରିଦେଲା, ସେଥିପାଇଁ ଆମେ ଆଜି ପୁଣି ଥରେ ଆସିଛୁ ଏଠିକି। ଆଉ ଧରମପୁର ଆମର ବେପାରକୁ ମୁଁ ଯାଇକିରି 2 ପଇସା କମେଇବି, ପୋଷିବି, ଆଣିବି, ମୋ ପରିବାରକୁ ସମ୍ଭାଳିବା ପାଇଁ ମୁଁ ଚେଷ୍ଟା କରୁଥିଲି। ସେ ଭିତରେ ଦେଖା ହେଲା ସନ୍ଧ୍ୟା ମ୍ୟାଡ଼ାମ ବୋଲି ରୂପେ, ସନ୍ଧ୍ୟା ମ୍ୟାଡ଼ାମ ମୋତେ ଦେଖେଇଲେ ଏଠି ଲୋକ ପାଖରେ କିଛି ମହିଳା ସଂସ୍ଥା କର, ଆଉ ମହିଳା ସଂସ୍ଥା କଲେ କିଛି ବି ପଇସା ପାଇପାରିବ, ଆଉ ଘରେ ବସିକି 2 ପଇସା ରୋଜଗାର କରିପାରିବ। ସେଇଥିପାଇଁ ମୁଁ ଗଲି, ମୁଁ ଧରମପୁର ମାଆ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କହିଲି, ଆଉ ସମସ୍ତଙ୍କୁ ମେଳ କରିକିରି ମିଟିଂ ଗୋଟେ ଦେଲେ ସାର, ସବୁ କହି ଆମେ କାମ ଦେଉଛୁ ମହିଳା ସଂସ୍ଥା, 70 ଓ 90 ଜିନିଷ ଦେଉଛୁ, ଆଉ ସେଥିରେ କିଛି ଦେଲେନି, ଆମର ଯାହା ଜବ୍ କାର୍ଡ଼ ପାଇଁ 1000 ନେଇକି ନେଇଗଲେ, ସମସ୍ତେ ଗୋଟେ ମେମ୍ବରସିପ୍ ପାଇଁ ଫାର୍ଷ୍ଟରେ 100 ନେଇଥିଲେ, ତାପରେ 1000 ନେଖି ନେଲେ, ତାପରେ ଲୋନ୍ କର କିଛି ଭତ୍ତା ପଇସା ଆସିବ, ଭତ୍ତା ପଇସା ବି ଦେଲେନି କି ଲୋନ୍ କିସ୍ତି ଠିକ୍ରେ ଦେଉନାହାନ୍ତି। ଆମର ନଭେମ୍ବର ମାସଠୁ 6 ମାସ 7 ମାସ, ସେ ବ୍ୟକ୍ତିଙ୍କ ନାଁ ମାନେ ଯିଏ ନେଇଛି ତା' ନାଁ ଭବାନୀ ପଟ୍ଟନାୟକ ଶଙ୍କର। ହେଉଛି ଗଞ୍ଜାମ ଜିଲ୍ଲା ସିରାଡ଼ ବ୍ଲକ ଧବଳପୁର ପଞ୍ଚାୟତ, ଆଉ ଆଜିକି ପ୍ରାୟ 3 ମାସ ପାଖରେ ହୋଇଗଲା ଏ ଭବାନୀ ଆମ ଗାଁକୁ ଆସିକି ଭବାନୀ ପଟ୍ଟନାୟକ କାମ ଦେବା ପାଇଁ କହିକି ମହିଳା ମାନେ ମହିଳା ମନ୍ଦିର ମନ୍ଦିର କରିବା, ଆଉ ମହିଳାମାନେ କାମ କରିବାବାଲା କରିବେ ବୋଲି କହିକି ସେ କମ୍ସମ୍ 70,000 ତା ସହିତ ପଳେଇଗଲା, ଆଉ କୌଣସି କାମଧାମ କିଛି ନାହିଁ, ଖାଲି ଗୋଟେ ଫ୍ରଡ଼୍ ଭଳିଆ। ହଁ, ଲୋକର ଆପଣ ଦେଖନ୍ତୁ, ଲୋକ ଭଲ ଲୋକ ହେଇଥାଇପାରେ, କିଛି କହିହେବନି, ମାତ୍ର ଆମ ପାଖରେ ସେ ବହୁତ ଗଲତ କାମ କଲା, ମହିଳାମାନଙ୍କ ପାଇଁ ଯେଉଁ ପଇସା କଲେକ୍ଟ ହେଲା ସବୁ ସେ ପଇସା ପଳେଇଗଲା, ଆଉ ଏମିତି ଟ୍ରେନିଂ ନାଁରେ ମଧ୍ୟ ସେ ପଇସା 70,000-80,000 ପାଖରେ ସେ ନେଇ